ଶଶୁର ଚାଷ କରୁଛନ୍ତି କଙ୍କଡା। ଭିତରେ ଭର୍ତ୍ତି କରିଦେବ ନା। এটা করিগিরি কাটছে ଲାଗି ପଡିବ बर्तमान तेलटा गरम हो गला एबे कंकड़ा गुड़ाक पका हम गाली पड़े मटर पड़े कौन पड़े बनी अच्छे जगह बड़ा करते चलो जाओ डाली कहीं खाइबेनी कथा मु कहबी तू जा आलू भाजिलन तो आलू आलू सिजाई छी परा भजा हुए आलू को कुतला आलू का भाजी का मसला पड़ी गला स्वाद अनुसार लंका गुंड स्वाद अनुसार हल्दी
ତ ଗରମ ଥିବ ଥଣ୍ଡା କରିଥିବ। ବର୍ତ୍ତମାନ ସୁମି ମ୍ୟାଡ଼ାମ କଙ୍କଡ଼ା ଝୋଳଟା ରେଡ଼ି କରିବାକୁ ପୁରା ପ୍ରସ୍ତୁତି ଜୋରଦାରରେ ଚଲେଇଛନ୍ତି। ଏଇଟା କ'ଣ ପଡ଼ିଲା? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଲା। ଆଉ କଙ୍କଡ଼ା ଝୋଳଟା ଆଜି ଟେଷ୍ଟ ହେବ ନା ଭଲ? କରିବ ଟେଷ୍ଟ କରି କରିବ। ରେଡ଼ି ହେଉଛି। କିନ୍ତୁ ଆଗରୁ ଦେଇଥିଲି ଖାଇଥିଲି ବୁଲି ଯାଇଛି ତ ଆଇଲି। ଏଇଟା କି ମସଲା ପଡ଼ିଲା? ଚିକେନ ମସଲା। ଟିକେ ଟମାଟୋ ପକେଇଦେବା। ପ୍ରାୟ ଆମ କଙ୍କଡ଼ାଟା ପାଖାପାଖି କଷି ହେଇଗଲାଣି। ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ପ୍ରାୟ ହେଇଗଲାଣି। ଆଉ 5-10 ମିନିଟ୍ ଫୁଟିଲା ପରେ କଙ୍କଡ଼ା ତରକାରୀ ରେଡ଼ି ହେଇଯିବ।